ସରକାରରେ ବଡ଼ ଅଫିସର ସ୍ତରରେ ବଡ଼ ପରିବର୍ତ୍ତନ, ପରିବର୍ତ୍ତନରେ ଅସ୍ମିତାର ଶକ୍ତ ଛାଟ। ଅସ୍ମିତା ସାମ୍ନାରେ ବଡ଼ ଆହ୍ୱାନ ଥିଲେ ପାଣ୍ଡିଆନ କୋଟେରୀ। ଅସ୍ମିତା ଲଢ଼େଇରେ ପାଣ୍ଡିଆନ ହେଲେ ଅସ୍ତ, ବାଲାସାର ଦେଲେ ଛତ୍ରଭଙ୍ଗ, ମାତି ଭିନେଲକୁ ପାୱାର କରିଡରରୁ ବିଦା କଲେ ମୋହନ ସରକାର। ଡି ଫର୍ ତାମିଲରୁ ଚାରି ସଫା, ପାଞ୍ଚ ନମ୍ବର ତାମିଲ ପ୍ରଭାକରଙ୍କ ଖଣି ଉପରେ ହେବ କି ଅସ୍ମିତାର ହାତୁଡ଼ି ମାଡ଼। ଗାଦିମଡ଼ା ଅଫିସରଙ୍କ ଉପରେ ମୋହନ ସରକାରଙ୍କର ବଡ଼ ଆକ୍ସନ, ବିଜେପି ସରକାରଙ୍କ ପାଣ୍ଡିଆନ କୋଟେରୀ ସଫା ଅଭିଯାନ। ଦୀର୍ଘ ବର୍ଷ ଧରି ଗାଦି ମାଡ଼ି ବସିଥିବା ଆଇଏଏସ୍ ବାବୁଙ୍କୁ ବିଭାଗରୁ କାଢ଼ିଲେ ନୂଆ ସରକାର, ବଦଳିଲେ ପାଣ୍ଡିଆନ କୋଟେରୀର ଦୁଇ ତାମିଲ ବାବୁ। ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ପଦ ସହ ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦରୁ ହଟିଲେ ଜି ମାଥିବାତନନ। ନଗର ଉନ୍ନୟନ ବିଭାଗରେ ଦଶ ବର୍ଷରୁ ଅଧିକ ସମୟ ହେଲା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱରେ ଥିଲେ ଜି ମାଥିବାତନନ। ଏହାସହ ସଂସଦୀୟ ବ୍ୟାପାର ବିଭାଗରେ ତେର ବର୍ଷ ହେଲା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦରେ ବି ଥିଲେ। ଏବେ ଗୋପବନ୍ଧୁ ଟ୍ରେନିଂ ଏକାଡେମୀର ମହାନିର୍ଦ୍ଦେଶକ ଦାୟିତ୍ୱରେ ରହିବେ ତାମିଲ ବାବୁ ମାଥିବାତନନ। ସେହିପରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ 2018ରୁ ଅବସ୍ଥାପିତ ହୋଇଥିଲେ ଆଇଏଏସ୍ ଭିନେଲ କ୍ରିଷ୍ଣା। ଏହାସହ କ୍ରୀଡ଼ା ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱରେ ବି ଥିଲେ ଏହି ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିବା ଭିନେଲ କ୍ରିଷ୍ଣାଙ୍କୁ କ୍ରୀଡ଼ା ଯୁବ ବ୍ୟାପାର ସଚିବ ପଦରୁ ହଟାଇ ଲ୍ୟାଣ୍ଡ ରେକର୍ଡ ଓ ସେଟେଲମେଣ୍ଟର କମିଶନର ଭାବେ ନିଯୁକ୍ତ କରିଛନ୍ତି ମୋହନ ସରକାର। ଏଇମାନେ ସବୁ ଥିଲାବେଳେ ସବୁ ମହୁ ଫଣାର ମାନେ ଅଧିକାରୀ ଥିଲେ। ସେ ମହୁଫଣାକୁ ଇନକ୍ୱାରି କରି ଦେଖିବା ଦରକାର, ବଦଳିତ ହେଲା ଗୋଟେ ଷ୍ଟେପ୍। ସେ ମହୁଫଣା ଏମାନେ କାହିଁକି ରହିଥିଲେ, ଯେ ନୂଆ ଆସିବ ମାଲିକ ସେ କୋଟି ଭାଙ୍ଗିବା ଦରକାର। ସେକ୍ରେଟେରୀ ଲେବୁଲ୍ରେ ଯେଉଁଭଳିଆ କରାଗଲା ଏବଂ ଲୋକମାନଙ୍କୁ ଆଡ଼ିସନାଲ୍ ଚାର୍ଜ ଦିଆଗଲା, ଏଥିରୁ ଗୋଟେ ସ୍ପଷ୍ଟ ସଙ୍କେତ ମିଳୁଛି ଯେମିତି ବିକଶିତ ଓଡ଼ିଶା ପାଇଁକି ଏକ ପରିବର୍ତ୍ତନର ସେମାନେ ସୂଚନା ଦେଇଛନ୍ତି। ଜଣେ ଅଫିସର ଗୋଟେ ଜାଗାରେ ବହୁତ ଦିନ ଧରି ରହିଗଲେ ସିଏ କରପ୍ଟ ହୋଇଯାଏ, ସେଭଳି ଓଡ଼ିଶାରେ ହେଉଥିଲା ଏବଂ ସେଇଟାକୁ ବନ୍ଦ କରିବା ପାଇଁ କରାଯାଇଛି। ଏବଂ ମୁଁ ଭାବୁଛି ତା ପରେ ନେକ୍ସଟ ଆସିବ ଯେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯେଉଁ ଅଭିଯୋଗ ଗୁଡ଼ିକ ଅଛି ତାର ତଦନ୍ତ ବି ହେବ। ପଦବୀର ଦୁରୁପଯୋଗ କରୁଥିବାରୁ ବିଜେଡି ସରକାରରେ ଗୋଟିଏ ଗୋଟିଏ ପଦରେ ବର୍ଷ ବର୍ଷ ଧରି ଥଇଥାନ ହୋଇଥିଲେ ଏହିସବୁ ଖାସ ଅଧିକାରୀ। ତିନି ବର୍ଷ ପରେ ବଦଳି ହେବାର ନିୟମ ଥିବାବେଳେ ଦଶ ବର୍ଷରୁ ବି ଅଧିକ ସମୟ ହେଲା ଗୋଟିଏ ବିଭାଗର ପଦରେ ରହିଥିଲେ କିଛି ମୁଷ୍ଟିମେୟ ଅଧିକାରୀ। ତେବେ ପ୍ରଶାସନିକ ଦାୟିତ୍ୱରେ ଥିବା ସତ୍ତ୍ୱେ ଏହି ଅଫିସରମାନଙ୍କ ବିରୋଧରେ ବିଜେଡି ପାଇଁ ରାଜନୈତିକ ଆନୁଗତ୍ୟ ଦେଖାଉଥିବାର ଅଭିଯୋଗ ବି ଥିଲା। ବିଜୁ ଜନତା ଦଳ ସରକାର ସମୟରେ ଅନେକ ଅଧିକାରୀ ସରକାରୀ କାମ କମ୍ କରୁଥିଲେ, ବିଜେଡ଼ିର ପ୍ରଚାର ବେଶୀ କରୁଥିଲେ। ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାକୁ ସଂସ୍କାର ଆଣିବା ସହିତ ସେମାନଙ୍କର ଯେଉଁ ବିଜୁ ଜନତା ଦଳ ପ୍ରତି ରାଜନୈତିକ ଅନୁଗତ୍ୟ ଥିଲା ତା ଉପରେ ମଧ୍ୟ ଅଙ୍କୁଶ ନ ଲାଗିଲେ ଏହାର ପ୍ରଭାବ ଆଗାମୀ ଦିନରେ ସରକାର ଉପରେ ପଡ଼ିବ। ଭାରତୀୟ ଜନତା ପାର୍ଟି ସରକାର ସେଥିପାଇଁ ଯତ୍ନବାନ ଅଛି। ଆମେ ଚାହୁଁଛୁ ଓଡ଼ିଶାରେ ଗୋଟେ ଜିରୋ କରପ୍ସନ୍ ଆଉ ଗୋଟେ ଫୁଲ୍ ଏଫିସିଏନ୍ସି ଗଭର୍ଣ୍ଣାନ୍ସ ଚାଲୁ। ମୋହନ ମାଝୀଙ୍କ ସରକାର ସେହି ଦିଗରେ ପଦକ୍ଷେପ ନେଉଛନ୍ତି। ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ସଚିବ ଦାୟିତ୍ୱ ମିଳିଥିବା ବେଳେ ଶିଳ୍ପ ବିଭାଗର ସଚିବ ଥିବା ହେମନ୍ତ ଶର୍ମାଙ୍କୁ ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ରାଜ୍ୟପାଳଙ୍କ ସଚିବ ଥିବା ଶାଶ୍ୱତ ମିଶ୍ରଙ୍କୁ ଅର୍ଥ ଓ ଶକ୍ତି ବିଭାଗର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ଉଷା ପାଢ଼ୀଙ୍କୁ ମିଳିଛି ଗୃହ ଓ ନଗର ଉନ୍ନୟନ ସଚିବ ଦାୟିତ୍ୱ। କେବଳ ଆଇଏଏସ୍ ନୁହେଁ, ନିର୍ବାଚନ ସମୟରେ ବିଜେଡ଼ିର ହାତ ବାରିଶି ସାଜି କାମ କରୁଥିବା ଆଇପିଏସ୍ ଅଫିସର ଆଶିଷ ସିଂଙ୍କୁ ମଧ୍ୟ ବଦଳି କରିଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରୁ ହଟାଇ ଆଶିଷ ସିଂଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତ ଦେଇଛନ୍ତି ନୂଆ ସରକାର। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? BSc in anesthesia technology. ଆଉ ତୁ? BSc in operation theater technology. আচ্ছা রোজি, তু কো পড়িবু? মু তো বিপিটি পড়িবি। আচ্ছা আমি কোটি পড়িবা? সাই নার্সিং এন্ড হেলথ সায়েন্স কলেজ। সাই হেলথ সায়েন্স কলেজ রে পড়িবা ও সভিং কো স্বাস্থ্য সেবা যোগাই দেবা। যদি আপনকু আমো ভিডিওটি ভাল লাগিলা তেবে আমো চ্যানেল কো লাইক, শেয়ার ও সাবস্ক্রাইব করিবাকু জমা বি ভুলন্তু নাহিঁ।